ସୁସ୍ୱାଗତ ପିଲାମାନେ ଆଜି ଆମେ ଏହି ଭିଡ଼ିଓରେ ଭାରତ ସରକାର ଶିକ୍ଷା ମନ୍ତ୍ରଣାଳୟ ତରଫରୁ ହେଉଥିବା ପରୀକ୍ଷା ନାସ ଦୁଇ ହଜାର ଏକୋଇଶ ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ଯାହାର ଓଡ଼ିଆ ହେଲା ଜାତୀୟ ଉପଲବ୍ଧି ସର୍ବେକ୍ଷଣ ପରୀକ୍ଷାର କେତେକ ପ୍ରଶ୍ନପତ୍ର ବିଷୟରେ ଆଲୋଚନା କରିବା ତା ପୂର୍ବରୁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ଆଜିର ଏଇ ଯେଉଁ ପ୍ରଶ୍ନରେ ଆମେ ଦେଖିବା କେବଳ ଗଣିତ ବିଷୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ ସେ ଟେଷ୍ଟରେ ସେ ବିଷୟରେ ଆଲୋଚନା କରିବା ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ଯେଉଁଟା ପରୀକ୍ଷା ପାଇଁ ବହୁତ ସାହାଯ୍ୟ କରିବ ଠିକ ଅଛି ଏବେ ଆମେ କୋଶ୍ଚିନ୍ ପତ୍ର ଆଲୋଚନା ଆରମ୍ଭ କରିବା ଧନ୍ୟବାଦ একত্রিশ নম্বর প্রশ্ন অজুপাখে কেউ কাঠি বিড় কতোটি ও খোলা কাঠি কতোটি কতোটি দেখ। সে কেউ ডালার কাঠি বিড়া ও খোলা কাঠি নেলে তার মোট কাঠি সংখ্যা দুইশ পঁয়ত্রিশটি হব এবে দেখ দুইশ পঁয়ত্রিশটি কাঠি হব তা কাঠি না শহেটিকিয়া বিড়া দুইটি অশ টিকিয়া বিড়া গোটে আ ତିନିଟିକିଆ ତିନିଟା ଅଛି ଗୋଟିଏ କିଆ କାଠି ବୋଇଲେ ଦୁଇଶହ ଦଶ ତିନି ତେରଟା କାଠି ଅଛି ତେବେ ଏଥିରୁ କେଉଁ ବିଡ଼ା କାଠି ନେଲେ ହେବ ତାର ଆବଶ୍ୟକ ହେଉଛି କେତୋଟି କାଠି ନା ଦୁଇଶହ ତେରରେ ଆଉ ବାଇଶଟି କାଠି ମିଶିଲେ ହେଉଛି ଦୁଇଶହ ପଇଁତିରିଶ ତେବେ ଏବେ ବାଇଶ କାଠି ଅଛି କେଉଁଟା ନା ଉତ୍ତର ହେବ ଖ ନମ୍ବର ଠିକ୍ ଅଛି ଖ ବତିଶ ନମ୍ବର ତିନିଶହ ଅଣାଅଶୀର ବିସ୍ତାରିତ ରୂପଟି ଚିହ୍ନ ଚିହ୍ନଟ କର ଦେଖ ତିନିଶହ ଅଣାଅଶୀ କହିଲେ ତିନି ଅଛି ଶତକ ସ୍ଥାନରେ ଅର୍ଥାତ୍ ତିନିଶହ ସାତ ଅଛି ଦଶକ ସ୍ଥାନରେ ଅର୍ଥାତ୍ ସାତ ଦଶ ନଅ ଅଛି ଏକକ ସ୍ଥାନରେ ଅର୍ଥାତ୍ ନଅ ଏକ ବୋଲେ ତିନିଶହ ସାତ ଦଶ ନଅ ଏକ ଏ ଅପସନ୍ ମାନଙ୍କ ଭିତରୁ କେଉଁଥିରେ ଅଛି ଏଇଟା ନା ଘ ନମ୍ବର ଅପସନରେ ৰ তিনি শাত দশ নক নম্বৰটি ঠিক অঁ নেক্সট নম্বৰ তেতিছ নম্বৰ তিনি অংক বিশিষ্ট কেতোটি সংখ্যা অঁ দেখ তিনি অংক বিশিষ্ট সংখ্যা কহিলে শহে ঠাৰ আম্ভ কৰি নশ্বত পৰ্যন্ত সংখ্যা কাৰণ ক্ষুদ্ৰতম শে তিনি অংক বিশিষ্ট তিনি অংক বিশিষ্ট বৃহত্তম নশ অনত তুমি শহে ঠাৰু নেশ পৰ্যন্ত কেতোটি সংখ্যা ইয়ে ইয়াক জানিবা আমি কণ কৰিবা নহতু তিনি অংক বিশিষ্ট ক্ষুদ্ৰতম সংখ্যা অঁ শে তাৰ পূৰ্ব সংখ্যা অৰ্থাৎ অনত বিয়োগ কৰি দা নশ্বতো অনত বিয়োগ কলে আ নশ অৰ্থাৎ গ নম্বৰ উত্তৰটি ঠিক ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନଅଶହଟି ଅଛି ଚଉତିରିଶ ନମ୍ବର ପ୍ରଶ୍ନ ରବିକୁ ତାର ମାମୁଁ କେତେ ଟଙ୍କା ଦେଲେ ଯାହା ଛ ଛଅର ପାଞ୍ଚ ଗୁଣରୁ ବେଶି ଓ ଚାରିର ଆଠ ଗୁଣରୁ କମ୍ ତେବେ ତାର ମାମୁଁ ତାକୁ କେତେ ଟଙ୍କା ଦେଲେ ଦେଖ ଛଅର ପାଞ୍ଚ ଗୁଣରୁ ବେଶି କହିଲେ ଛଅପଞ୍ଚାଶ ତିରିଶ ବୋଲେ ତିରିଶ ଟଙ୍କାଠୁ ଅଧିକ ଦେଲେ ଏବଂ ଆଠର ଚାରି ଗୁଣରୁ କମ୍ ଆଠ ଚଉକୁ ବତିଶ ବୋଲେ ବତିଶ ଟଙ୍କାରୁ କମ୍ ବୋଲେ ତିରିଶରୁ ଅଧିକ ବତିଶରୁ କମ୍ ସଂଖ୍ୟାଟି କେତେ ନା ଏକତିରିଶ ତେଣୁ ଏଠି ଅପସନ୍ରେ ଅଛି ଗ ନମ୍ବର ଗ ନମ୍ବର ଉତ୍ତରଟି ହେଉଛି ଠିକ୍ ଏକତିରିଶ ପଇଁତିରିଶ ନମ୍ବର ତଳେ ଲେଖାଯାଇଥିବା ସଂଖ୍ୟା ଚାରୋଟି ମଧ୍ୟରୁ କେଉଁ ସଂଖ୍ୟାଟି ଦୁଇ ତିନି ଓ ଚାରିର ଗୁଣନ ଖନ୍ଦାରେ ଅଛି ଦେଖ ଦୁଇ ତିନି ଚାରି ଏଥିରେ ଅଛି ଅପସନ୍ କ ଆଠ ଖ ବାର ଗୋହଳ ଖ କୋଡ଼ିଏ ତେବେ ଏଥିରେ କେଉଁ ସଂଖ୍ୟା ଅଛି ଦୁଇ ତିନି ଚାରିର ଗୁଣରଖନ୍ଦାରେ ଏଥିରେ ବାର ହେଲା ଉତ୍ତର ଖ ନମ୍ବର ଦୁଇଶହ କାର ତିନିଶହ କୁ ବାର ଚାରି ତିକି ବାର ନେକ୍ସଟ ଛତିଶ ନମ୍ବର ଆଏସା ସତୁରି ଟଙ୍କା ମୂଲ୍ୟର ଏକ ବଲ୍ କିଣି ଦୋକାନୀକୁ ତାର ମୂଲ୍ୟ ବାବଦରେ କେବଳ କେତେଗୁଡ଼ିଏ ଦଶ ଟଙ୍କିଆ ନୋଟ ଦେଲା ତେବେ ସେ ଦୋକାନୀକୁ କେତୋଟି ଦଶ ଟଙ୍କିଆ ନୋଟ୍ ଦେଲା ଦେଖ ସେ ସତୁରି ଟଙ୍କା ମୂଲ୍ୟର ବଲ୍ଟିଏ କିଣିଛି ତେଣୁ ସତୁରି ଟଙ୍କା ଦେବ ତେଣୁ କେତୋଟି ଦଶ ଟଙ୍କା ହେଲେ ସତୁରି ଟଙ୍କା ହେବ ନା ସାତଟି ଦଶ ଟଙ୍କା ହେଲେ ହେବ ତେଣୁ ଉତ୍ତର ହେଲା ଗ ନମ୍ବର ଉତ୍ତର ଠିକ ସାତଟି ଦଶ ଟଙ୍କିଆ ନୋଟ୍ ସତରିଶ ନମ୍ବର ଦିଲ୍ଲୁ ସତେଇଶ ଟଙ୍କା ପଚାଶ ପଇସା ଦେଇ ଗୋଟିଏ ଖାତା କିଣିଲା ଦୋକାନୀକୁ ପଚାଶ ଟଙ୍କିଆ ନୋଟଟିଏ ଦେଲା ତେବେ ଦୋକାନୀ ତାକୁ କେତେ ଟଙ୍କା ଫେରାଇବ ପଚାଶ ଟଙ୍କା ନୋଟ ଦେଲା ସତେଇଶ ଟଙ୍କା ପଚାଶ ପଇସାର ଖାତାଟିଏ କିଣିଲା ତେଣୁ ଆମେ ପଚାଶ ଟଙ୍କାରୁ ସତେଇଶ ଟଙ୍କା ପଚାଶ ବିୟୋଗ କରିଦେବା ଫେଡ଼ିଦେବା ଫେଡ଼ିଦେଲେ ଆଉ କେତେ ରହିଲା ନା ପଚାଶରୁ ସତେଇଶ ଟଙ୍କା ଫେରିଲେ ବାଇଶ ଟଙ୍କା ପଚାଶ ପଇସା ଏବେ ବାଇଶ ଟଙ୍କା ପଚାଶ ପଇସା ଉତ୍ତର ଅଛି ଗ ନମ୍ବର ତେଣୁ ଗ ନମ୍ବର ଉତ୍ତରଟି ଠିକ୍ ଠିକ୍ ଅଛି ଏବେ ପରବର୍ତ୍ତୀ ପ୍ରଶ୍ନର ଆଲୋଚନା କରିବା ଅଠତିରିଶ ନମ୍ବର ବର୍ଗ ଚିତ୍ରଟିକୁ ଦେଖ ଓ ତଳ ଉକ୍ତି ମଧ୍ୟରୁ ଠିକ୍ ଉକ୍ତିକୁ ଚିହ୍ନଟ କର କର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ତା'ର ବାହୁ ଦୈର୍ଘ୍ୟ ଠାରୁ ସବୁବେଳେ କମ୍ ଖ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ତାର ବାହୁ ଦୈର୍ଘ୍ୟଠାରୁ ସବୁବେଳେ ବେଶୀ ଘ ବର୍ଗଚିତ୍ରର କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ଅସମାନ ଘ ବର୍ଗଚିତ୍ରର କର୍ଣ୍ଣ ଓ ବାହୁ ଦୈର୍ଘ୍ୟ ପରସ୍ପର ସମାନ ଏ ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ଠିକ ଦେଖ ଏଠି ଯେଉଁ ଅପସନ୍ ନମ୍ବର ଦୁଇ ଅଛି ଖ ଯେ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ତାର ବାହୁ ଦୈର୍ଘ ଠାରୁ ସବୁବେଳେ ବେଶୀ କର୍ଣ୍ଣ ସବୁବେଳେ ବାହୁ ଠାରୁ ବେଶୀ ତେଣୁ ଖ ନମ୍ବର ଅପସନ୍ଟି ଠିକ୍ ଅଛି ଏବେ ନେକ୍ସଟ ନମ୍ବର ଅଣଚାଳିଶ ନମ୍ବର ଦୋକାନରୁ ବାପା ତୁମ ସାର୍ଟ ପାଇଁ ଏକ ମିଟର ପଞ୍ଚଷଠି ସେଣ୍ଟିମିଟର ଓ ତୁମ ଭଉଣୀ ଫ୍ରକ୍ ପାଇଁ ଦୁଇ ମିଟର ପଚିଶ ସେଣ୍ଟିମିଟର ମାପର କପଡ଼ା କିଣିଲେ ମୋଟ ଉପରେ ବାପା କେତେ ଦୈର୍ଘର କପଡ଼ା କିଣିଲେ ଦେଖ ଏଠି ତୁମ ପାଇଁ ଏକ ମିଟର ପଞ୍ଚଷଠି ସେଣ୍ଟିମିଟର ଆଉ ତୁମର ଭଉଣୀ ପାଇଁ ଦୁଇ ମିଟର ପଚିଶ ସେଣ୍ଟିମିଟର ଦୁଇ ଜଣଙ୍କ ପାଇଁ କପଡ଼ା କିଣିଲେ ତେବେ ଦୁଇ ଜଣଙ୍କର କପଡ଼ାର ପରିମାଣକୁ ଯୋଗ କରିଦେବା ଏକ ମିଟର ଚଉଷଠିରେ ଦୁଇ ମିଟର ପଚିଶ ଯୋଗ କଲେ ପଞ୍ଚଷଠିରେ ପଚିଶ ଯୋଗ କଲେ ହେଉଛି ନବେ ଆଉ ଦୁଇ ମିଟର ଏକ ତିନି ମିଟର ଅର୍ଥାତ୍ ତିନି ମିଟର ନବେ ସେଣ୍ଟିମିଟର କପଡ଼ା ସେ କିଣିଲେ ତେବେ ଗ ଅପସନ୍ ହେଉଛି ଠିକ ଚାଳିଶ ନମ୍ବର ପ୍ରଶ୍ନ ଦୋକାନୀ ପାଖରେ ଉପର ବଟକରା ଗୁଡ଼ିକ ଅଛି ଆଉ କେତେ କେତେ ବଟକରା କେତେ ଗ୍ରାମର ବଟକରା ହେଲେ ସେ ଦୁଇ କି ଗ୍ରା ଓଜନ କରିପାରିବ ଏବେ ଦେଖ ଏଠି ତାର ଅଛି ଯେଉଁ ବଟକରା ଗୁଡ଼ିକ ସବୁ ଅଛି ଏକ କେଜି ଗୋଟେ ଅଛି ପାଞ୍ଚଶହ ଗ୍ରାମ ଗୋଟେ ଅଛି ଦୁଇଶହ ଗ୍ରାମ ଗୋଟେ ଆଉ ଶହେ ଗ୍ରାମ ଗୋଟେ ତେବେ ତା'ର ଦୁଇ କେଜି ହେବା ପାଇଁ କେତେ ଆଉ ରହୁଛି ବାକି ନା ପା ଏତ ଗୋଟେ କେଜି ଗଲା ପାଞ୍ଚଶହ ଗ୍ରାମ ଦୁଇଶହ ସାତଶହ ଗ୍ରାମ ଆଉ ଶହେ ଆଠଶହ ଗ୍ରାମ ହେଉଛି ତେଣୁ ତେଣୁ ଆଉ ଦୁଇଶହ ଗ୍ରାମ ହେଲେ ଦୁଇ କିଲୋଗ୍ରାମ ହେବ ଏବେ ଏକଚାଳିଶ ନମ୍ବରର ପ୍ରଶ୍ନର ଉତ୍ତର କରିବା ଗୋଟିଏ ପାତ୍ରରେ ଚାରି ଲିଟର ପାଞ୍ଚଶହ ଲିଟର କ୍ଷୀର ଧରେ ମୁନା ଏକ ଲିଟରିଆ ମାପାରେ ଥରକୁ ଏକ ଲିଟର ଲେଖାଏଁ କ୍ଷୀର ମାପିଲେ ଅତି କମ୍ରେ କେତେ ଥର କ୍ଷୀର ମାପି ପାତ୍ରଟିକୁ ପୂରା କରିପାରିବ ଦେଖ ସେ ପାତ୍ରରେ ଅଛି ରହୁଛି ଚାରି ଲିଟର ପାଞ୍ଚଶହ ମିଲିଟର କିନ୍ତୁ ଏକ ଲିଟରିଆ ପାତ୍ରରେ ସେ ପଳାରେ ମାପ କରିବ ଆଉ ଅତି କମ୍ରେ କୁହା ହେଇଛି ଅତି କମ୍ରେ କହିଲେ ଏଠି ଅପସନ୍ ଯେଉଁ ଅଛି ପାଞ୍ଚ ଥର ତିନିଥର ଚାରିଥର ଏ ଥରେ ଅତି କମରେ ହେଉଛି ଚାରିଥର ଅତି ବେଶୀରେ ହେଲେ ପାଞ୍ଚ ଥର ତେଣୁ ଉତ୍ତର ହେବ ଚାରିଥର ଠିକ୍ ଅଛି ଏବେ ନେକ୍ସଟ୍ ପ୍ରଶ୍ନ ଆଲୋଚନା କରିବା ସୋନାଲି ଚଳିତ ବର୍ଷ ଦୁଇହଜାର ଏକୋଇଶ ଫେବୃଆରୀ ଛବିଶ ତାରିଖରୁ ମାର୍ଚ୍ଚ ପାଞ୍ଚ ତାରିଖ ପର୍ଯ୍ୟନ୍ତ ମାମୁଁ ଘରେ ରହିଲା ତେବେ ସେ ମାମୁଁ ଘରେ କେତେ ଦିନ ରହିଲା ଦେଖ ସେ କହିଛି ଯେ ଫେବୃଆରୀ ଛବିଶରୁ ମାର୍ଚ୍ଚ ପାଞ୍ଚ ଫେବୃଆରୀ ଜାନୁଆରୀ ଦୁଇହଜାର ଏକୋଇଶ ମସିହାରେ ଫେବୃଆରୀ ମାସ ହେଉଛି ଅଠେଇଶ ଦିନ ତେଣୁ ଛବିଶରୁ ଅଠେଇଶ ତାରିଖ ଛବିଶ ସତେଇଶ ଅଠେଇଶ ତିନି ଦିନ ତାପରେ ମାର୍ଚ୍ଚ ମାର୍ଚ୍ଚ ପାଞ୍ଚ ତାରିଖ ପର୍ଯ୍ୟନ୍ତ ପାଞ୍ଚ ଦିନ ଏମିତି ହେଲା ପାଞ୍ଚ ଦିନ ଇଏ ହେଲା ତିନି ଦିନ ମୋଟ ହେଲା ଆଠ ଦିନ ତେବେ ଉତ୍ତର ହେଉଛି ଖ ନମ୍ବର ଉତ୍ତର ଠିକ ଆଠ ଦିନ ସିତାମା ମୁହଁରେ ରହିଲା ନେକ୍ସଟ ନମ୍ବର ତେୟାଳିଶ ନମ୍ବର ଘଣ୍ଟା କଣ୍ଟା ନଅ ଉପରେ ଓ ମିନିଟ୍ କଣ୍ଟା ବାର ଉପରେ ଥିଲେ ଏହାପରେ ମିନିଟ୍ କଣ୍ଟା ପୁରା ଘୁରି ପୁଣି ବାର ଉପରେ ରହିଲା ଘଣ୍ଟା ଘଣ୍ଟା କେଉଁଠି ରହିବ ଦେଖ ମିନିଟ୍ କଣ୍ଟା ରହିଛି ବାରରେ ଘଣ୍ଟା ଘଣ୍ଟା ରହିଛି ନଅ ଉପରେ ବୋଲେ ମିନିଟ କଣ୍ଟା ଥରେ ପୁଣି ଘୁରିକି ସେଇ ବାରକୁ ଗଲାବେଳକୁ ଘଣ୍ଟା ଘଣ୍ଟାକୁ ଉଠାଇବ ଅର୍ଥାତ୍ ମିନିଟ୍ କଣ୍ଟା ଥରେ ଘୁରିଲେ ଗୋଟେ ଘଣ୍ଟା ସମୟ ଲାଗେ ଅର୍ଥାତ୍ ଷାଠିଏ ମିନିଟ୍ ତେଣୁ ଯଦି ନଅରେ ଅଛି ଆଉ ଘଣ୍ଟେ ପରେ ଘଣ୍ଟା ଘଣ୍ଟା ଦଶ ଉପରେ ରହିବ তে উত্তর হচ্ছে খ নম্বর উত্তর ঠিক চৌরাশ নম্বর সত বাইশ ড্যাশ বার সংখ্যা ক্রম দেখি খালি ঘরে কেউ সংখ্যাটি রহব চিহ্ন দেখ এটি সংখ্যাগুড়ি দেখলে সত্যি বাইশ সত্যি ঠার বাইশ সান কে সান বা কেতে কম না পাঁচ কম এবং তি বাইশৰু পাঁচ ফেৰি দিয় বাইশৰু পাঁচ ফেডিলে কেতে সতৰ আৰু সতৰৰু পাঁচ ফেৰিলে বাৰ তু এইযোৰ খালি স্থানৰে হ'ব সতৰ অৰ্থাৎ ঘ নম্বৰ ঠিক আছে এবাৰতী নম্বৰ আলোচনা কৰিব পঁচাশ নম্বৰ জাতিৰ পিছ মাহ গান্ধী জন্মদিব গান্ধী জয়ন্তী ভাৱে পালন কৰা যায় ଅକ୍ଟୋବର ମାସରେ ପଡ଼ିଥାଏ ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ କେଉଁ ଉକ୍ତିଟି ଏହି ମାସ ପାଇଁ ଉପଯୁକ୍ତ କ ଏହି ମାସ ତିରିଶ ଦିନ ବିଶିଷ୍ଟ ଖ ଏହି ମାସର ଠିକ୍ ପରେ ସେପ୍ଟେମ୍ବର ମାସ ଆସିଥାଏ ଗ ଏହି ମାସର ଠିକ ପୂର୍ବରୁ ନଭେମ୍ବର ମାସ ପଡ଼େ ଘ ଏହା ଇଂରାଜୀ ବର୍ଷର ଦଶମ ମାସ ତେବେ ଏଇ ଯେଉଁ ଚାରୋଟି ଅପସନ୍ ଅଛି ଏଥିରୁ ଶେଷ ଅପସନ୍ଟି ଠିକ ଏଇଟା ହେଉଛି ଅକ୍ଟୋବର ମାସ ଇଂରାଜୀ ବର୍ଷର ଦଶମ ମାସ ତେଣୁ ଘ ଉତ୍ତର ଠିକ ଅଛି ଏବେ ଆମେ ଏ ସମସ୍ତ ପଇଁଚାଳିଶଟି ଯେଉଁ ପନ୍ଦରଟି ପ୍ରଶ୍ନର ସମାଧାନ କଲେ ତେବେ ଏଇଭଳି ପ୍ରଶ୍ନ ଆମର ଏଇ ପରୀକ୍ଷାରେ ଆସିବ ତେଣୁକରି ଏହାକୁ ଠିକ ଭାବେ ପଢ଼ି কলে সমাধান হৈ পাৰিব আজিৰ এই ভিডিঅ'টি কিপৰি লাগিল মতামত দেয়াৰ কৰক্ৰাইব কৰ ঠিক আছে আজিপাই এতিকি ৰন্য়বাদ